ଯାଜପୁର ଧର୍ମଶାଳା ଥାନା ହରିଦାସପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ କୋଠରୀ ମଧ୍ୟରୁ ମହିଳା ଭିଏଲ୍ଡବ୍ଲ୍ୟୁଙ୍କ ମୃତଦେହ ଉଦ୍ଧାର। ମୃତ ଭିଏଲ୍ଡବ୍ଲ୍ୟୁଙ୍କ ନାମ ସ୍ମିତାରାଣୀ ବିଶ୍ୱାଳ। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ ଗତକାଲି ସେ ହରିଦାସପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ବଣ୍ଟନ କରିବାକୁ ଯାଇଥିଲେ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ପରେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ଯାଜପୁର ଧର୍ମଶାଳା ଥାନା ହରିଦାସପୁର ପଞ୍ଚାୟତ କାର୍ଯ୍ୟାଳୟରେ କୋଠରୀ ଭିତରୁ ମହିଳା ଭିଏଲ୍ଡବ୍ଲ୍ୟୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଭିଏଲ୍ଡବ୍ଲ୍ୟୁଙ୍କ ନାଁ ସ୍ମିତାରାଣୀ ବିଶ୍ୱାଳ। ତାଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ତାଙ୍କର। ତେବେ ଯାହା ସୂଚନା ଅଛି, ସେ ଗତକାଲି ହରିଦାସପୁର ଯାଇଥିଲେ ଭତ୍ତା ବଣ୍ଟନ କରିବା ପାଇଁ, କିନ୍ତୁ ତାଙ୍କର ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବାରୁ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ତାଙ୍କ ମୃତ୍ୟୁକୁ ନେଇ। ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ୍ଲାଇନ୍ରେ ଅଛନ୍ତି। ସୁଜିତ, ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି ତଦନ୍ତରୁ? ସ୍ୱାତି, ବର୍ତ୍ତମାନ ସୁଦ୍ଧା ତଦନ୍ତ ପୋଲିସ ତ ଜାରି ରଖିଛି, କିନ୍ତୁ ମୃତଦେହ ସ୍ମିତାରାଣୀଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ପଠାଯାଇଛି। ତେବେ ଯେହେତୁ ଜଣେ ସରକାରୀ କର୍ମଚାରୀ ଏବଂ ଗୋଟେ ପଞ୍ଚାୟତ ଅଫିସ ବା ତାଙ୍କର ଯୋଉ ସରପଞ୍ଚଙ୍କର ଗେଷ୍ଟ ହାଉସ ବା ତା ପଛପଟେ ରହିଛି, ସେଇଠି ଝୁଲନ୍ତା ଶବ ଅବସ୍ଥାରେ ସେ ମୃତଦେହ ଉଦ୍ଧାର ହେଇଛି। ତେଣୁ ଏଇ ଘଟଣାକୁ ନେଇକି ଗୋଟେ ସନ୍ଦେହ ବାତାବରଣ ସୃଷ୍ଟି ହେଇଛି ସମଗ୍ର ଅଞ୍ଚଳରେ। ତେବେ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତାଙ୍କର ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସୁଛି? ସେ କାଲି ହରିଦାସପୁର ଆସିଥିଲେ ଭତ୍ତା ବଣ୍ଟନ କରିବା ପାଇଁ ଏବଂ ତାପରେ ଆଜି ତାଙ୍କର ମୃତଦେହ ଏମିତି ଅଚାନକ ମିଳିଛି। ଦେଖନ୍ତୁ ସତି, ଯେଭଳି ଭାବରେ ଯାହା ସୂଚନା ଅଛି ଯେ ମହିଳା ଯିଏ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ତାଙ୍କ ଘର ମଧ୍ୟ ଏଇ ଧର୍ମଶାଳା ଥାନା ଅଞ୍ଚଳରେ, ଯାହା ଚୋରମୁହା ଅଞ୍ଚଳରେ ବୋଲି ଯାହା ଜଣାପଡୁଛି। ତେବେ ପରିବାର ପକ୍ଷରୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି, ଘଟଣାର ଅନୁସନ୍ଧାନ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ପ୍ରାଥମିକ ତଦନ୍ତ ଜାରି ରଖିଛି, ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ, ସୂଚନା ଦେଇପାରୁନାହିଁ। ସୁଜିତ, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି, କିଛି ଆଶଙ୍କା ରହିଛି କି କାହାକୁ ସନ୍ଦେହ କରାଯାଉଛି କି ଏ ଘଟଣାକୁ ନେଇ? ଦେଖନ୍ତୁ, ଯେହେତୁ ସରପଞ୍ଚ ସେଠି ମହିଳା ପଞ୍ଚାୟତର ସରପଞ୍ଚ ଜଣେ ମହିଳା ଏବଂ ମହିଳାଙ୍କର ଯୋଉ ସ୍ୱାମୀ ଅଛନ୍ତି, ସେ ଅଫିସ ଯୋଉ ଗେଷ୍ଟ ହାଉସ ଅଛି, ସେ ତାଙ୍କ ସ୍ୱାମୀଙ୍କର ଗେଷ୍ଟ ହାଉସ ଏବଂ ତିନି ଜଣ ବନ୍ଧୁ ମଧ୍ୟ ସେଦିନ ସେଠି ଉପସ୍ଥିତ ଥିଲେ ଏବଂ ଖାଇବା ପାଇଁ ଯେତେବେଳେ ବାଢୁଥିଲେ ଖାଦ୍ୟ, ସେହି ସମୟରେ ମହିଳା ଯାଇକି ଗୋଟେ ଅନ୍ୟ ରୁମ୍ରେ ଯାଇକି ସୁଇସାଇଡ୍ କରିବା ବା ଝୁଲନ୍ତା ଶବ ଉଦ୍ଧାର ହେବା, ତେଣୁ ନିଶ୍ଚିତ ଭାବରେ ସନ୍ଦେହ ଘେର ଭିତରେ ଏସବୁ ଜିନିଷ ରହୁଛି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନଥିବାରୁ ଆମେ ସ୍ପଷ୍ଟ ହୋଇନାହିଁ ଯାହା ଆପଣ କହୁଛନ୍ତି, ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।